ତୁମ ଅଞ୍ଚଳରେ ଡାକ୍ତରଖାନାଟିଏ ପ୍ରତିଷ୍ଠା କରିବା ପାଇଁ ବିଭାଗୀୟ ମନ୍ତ୍ରୀଙ୍କ ନିକଟକୁ ଦରଖାସ୍ତ ଲେଖ। ମାନନୀୟ ଶ୍ରୀଯୁକ୍ତ ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ ମହୋଦୟ, ଓଡ଼ିଶା ସରକାର, ଭୁବନେଶ୍ୱର। ବିଷୟ: ରଣପଡ଼ା ଗ୍ରାମରେ ନୂତନ ଡାକ୍ତରଖାନା ସ୍ଥାପନ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ନିମ୍ନ ସାକ୍ଷରକାରୀଗଣ ପୁରୀ ଜିଲ୍ଲାର ରଣଗଡ଼ା ଗ୍ରାମର ଅଧିବାସୀ। ଆମ ଗ୍ରାମର ଜନସଂଖ୍ୟା ପ୍ରାୟ 5000। ଏହି ଗ୍ରାମକୁ ଲାଗି ଅନ୍ୟ ଗୁଡ଼ାଏ ଗ୍ରାମ ରହିଛି। ଆମ ଗ୍ରାମର ଆଖପାଖରେ ଡାକ୍ତରଖାନାଟିଏ ନଥିବାରୁ ଆଶୁ ଚିକିତ୍ସା ନିମିତ୍ତ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷତଃ ଶିଶୁ ରୋଗୀମାନେ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଅକାଳ ମୃତ୍ୟୁବରଣ କରୁଛନ୍ତି। ରୋଗାତୁର ଜନତା ବହୁ ଅସୁବିଧାର ସମ୍ମୁଖୀନ ହୋଇ ରୋଗର ଚିକିତ୍ସା ପାଇଁ ଆମ ଗ୍ରାମଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ ପୁରୀ ଡାକ୍ତରଖାନାକୁ ଯିବାକୁ ବାଧ୍ୟ ହୋଇଥାନ୍ତି। ବିଶେଷତଃ ଦରିଦ୍ର ଶ୍ରେଣୀର ଲୋକେ ବହୁ ଅସୁବିଧା ଭୋଗ କରିଥାନ୍ତି। ଆମ ଗ୍ରାମର ଜନସାଧାରଣ ନିଜର ରୋଗର ପ୍ରତିକାର ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏଣୁ ସବିନୟ ଅନୁରୋଧ କରୁଅଛୁ, ଆପଣ ଘଟଣାଟିର ସତ୍ୟାସତ୍ୟ ଅନୁସନ୍ଧାନ କରିବା ସହିତ ଜନସ୍ୱାସ୍ଥ୍ୟ ସମସ୍ୟା ପ୍ରତି ଦୃଷ୍ଟି ଦେଇ ଆମ ଗ୍ରାମରେ ଡାକ୍ତରଖାନାଟିଏ ସ୍ଥାପନ କରିବାର ବ୍ୟବସ୍ଥା ଗ୍ରହଣ କଲେ ଜନସାଧାରଣ ବିଶେଷ ଉପକୃତ ହେବେ। ଇତି ଆପଣଙ୍କର ବିଶ୍ୱସ୍ତ ରଣପଡ଼ା ଗ୍ରାମବାସୀ ବୃନ୍ଦ, ଶିବପ୍ରସାଦ ମହାନ୍ତି, ନରୋତ୍ତମ ପ୍ରଧାନ, ଶ୍ରୀମତୀ ଶକୁନ୍ତଳା ନାୟକ ଏବଂ ଗ୍ରାମବାସୀ ବୃନ୍ଦ। ରଣପଡ଼ା, ପୁରୀ। ତାରିଖ 26/4/2025। ଆମର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ।